ଭାରତର ଜାତୀୟ ପଶୁ ବାଘ। ଭାରତର ଜାତୀୟ ପକ୍ଷୀ ମୟୂର। ଭାରତର ଜାତୀୟ ଫଳ ଆମ୍ବ। ଭାରତର ଜାତୀୟ ଫୁଲ ପଦ୍ମ ଫୁଲ। ଭାରତର ଜାତୀୟ ପିତା ମହାତ୍ମା ଗାନ୍ଧୀ। ଭାରତର ଜାତୀୟ ମାତା ମଦର ଟେରେସା। ଭାରତର ଜାତୀୟ ଖେଳ ହକି। ଭାରତର ଜାତୀୟ ନଦୀ ଗଙ୍ଗା ନଦୀ। ଭାରତର ଜାତୀୟ ଗାଡ଼ି ଶଗଡ଼ ଗାଡ଼ି। ଭାରତର ଜାତୀୟ ମିଠା ଜିଲାପି। ଭାରତର ଜାତୀୟ ବହି ସମ୍ବିଧାନ ବହି। ଭାରତର ଜାତୀୟ ସଙ୍ଗୀତ ବନ୍ଦେ ମାତାରାମ। ଭାରତର ଜାତୀୟ ଭାଷା ହିନ୍ଦୀ। ଭାରତର ଜାତୀୟ ଗଛ ବରଗଛ। ଭାରତର ଜାତୀୟ ପତାକା ତ୍ରିରଙ୍ଗା ପତାକା। ଭାରତର ଜାତୀୟ ଦିବସ ଅଗଷ୍ଟ 15। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।